नमस्कार, ओडिया विद्यालय रे आपनकु स्वागत। आसन जानिबा आज गुरुवार सकाळर समस्त न्यूज हेडलाइंस। राज्य रे बढ़ुची ग्रीष्म प्रवाह, एप्रिल 4 रु सकाळ चालिबो कूट। ओडिशा रे पड़िबनी बात्यार प्रभाव, 23 तारीख संध्या रे छुईबो बांग्लादेश उपकूल। श्रीक्षेत्र रे चांचल्य, श्रीमंदिर सेवायत कृष्णचंद्र प्रतिहारीकु गोली करी हत्या। राज्य रे 40 डिग्री छुईला 3 सहरर दिन तापमात्रा, 18 तारीख जाय नाही निस्तार। ଭୁବନେଶ୍ୱରରେ ସୁନା ଦୋକାନୀଙ୍କ ଉପରେ ଗୁଳି ଚଳାଇ ଦିନ ଦ୍ୱିପହରେ ଲୁଟି ନେଲେ 20 ଲକ୍ଷ ଟଙ୍କାର ଅଳଙ୍କାର। ସ୍କୁଲ ଗାଡ଼ି ରେଡିଏଟର ବିସ୍ଫୋରଣରେ 3 ଛାତ୍ର ଗୁରୁତର, ମେଡିକାଲରେ ଭର୍ତ୍ତି, କେନ୍ଦ୍ରାପଡ଼ା ମାର୍ଶାଘାଇ। ଦଳ ବିରୋଧୀଙ୍କ ବିରୁଦ୍ଧରେ ଆକ୍ସନ, 2 ନେତାଙ୍କୁ ବିଜେଡ଼ିରୁ ନିଲମ୍ବନ କଲେ ସୁପ୍ରିମୋ। ପୂର୍ବ ପୁଣି ସର୍ବଭାରତୀୟ ସ୍ତରରେ ରାଉରକେଲା ସ୍ମାର୍ଟ ସିଟିକୁ ଉପଲବ୍ଧି, ଇଟ୍ ସ୍ମାର୍ଟ ସିଟି ପ୍ରତିଯୋଗିତାରେ ଚମକିଲା ରାଉରକେଲା। ଗ୍ରାଜୁଏସନ୍ ମାନଙ୍କ ପାଇଁ ଇନ୍ସପେକ୍ଟର ଏବଂ ଅଡିଟର ପୋଷ୍ଟରେ ବମ୍ପର ଭ୍ୟାକେନ୍ସି ଓଡ଼ିଶା। ପଞ୍ଜାବର କଂଗ୍ରେସର ଶୋଚନୀୟ ପରାଜୟ ପରେ ପ୍ରଦେଶ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ନବଜିତ ସିଂ ସିଦ୍ଧୁ। ପଞ୍ଜାବରେ 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଭଗବନ୍ତ ସିଂ ମାନ। ଅଗସ୍ତା ୱେଷ୍ଟଲ୍ୟାଣ୍ଡ ସ୍କାମ୍, ପୂର୍ବତନ ପ୍ରତିରକ୍ଷା ସଚିବଙ୍କ ସମେତ ବାୟୁସେନା ଅଧିକାରୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚଳିତ ବର୍ଷ କରଦାତାଙ୍କୁ ଦିଆଯାଇଛି 2 ଲକ୍ଷ କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ରିଫଣ୍ଡ। ସୁଧାରିପାରେ ଭାରତ ଚାଇନା ସମ୍ପର୍କ, ଚଳିତ ମାସ ଶେଷରେ ଭାରତ ଗସ୍ତରେ ଆସୁଛନ୍ତି ଚାଇନା ବିଦେଶ ମନ୍ତ୍ରୀ। ରୁଷ ଭାରତ ତୈଳ ଚୁକ୍ତି, ଭାରତ ଆମେରିକା ପ୍ରତିବନ୍ଧନକୁ ଉଲ୍ଲଂଘନ କରୁନାହିଁ, କିନ୍ତୁ ଇତିହାସ ମନେ ରଖିବ ତୁମେ ଭୁଲ ଦିଗରେ ଛିଡ଼ା ହୋଇଥିଲ ଆମେରିକା। ଇସଲାମକୁ ନେଇ ୟୁଏରେ ପାରିତ ହେଲା ପାକିସ୍ତାନର ପ୍ରସ୍ତାବ, ବିରୋଧ କଲେ ଭାରତ ଓ ଫ୍ରାନ୍ସ। 21 ଦିନର ଯୁଦ୍ଧ, ବିଫଳ ଶାନ୍ତି ଆଲୋଚନା, ଚିନ୍ତାରେ ପୂରା ବିଶ୍ୱ। ୟୁକ୍ରେନ୍ ଉପରେ ଆକ୍ରମଣ ତୁରନ୍ତ ବନ୍ଦ କର, ରୁଷକୁ ICJର ନିର୍ଦ୍ଦେଶ। 7.1 ତୀବ୍ରତାରେ ଭୂକମ୍ପ ଝଟକା ଜାରି କଲା ସୁନାମି ଆଲର୍ଟ ଜାପାନ। ଗତ 1 ବର୍ଷରେ ସର୍ବାଧିକ ବୃଦ୍ଧି ପାଇଛି ଗୌତମ ଆଦାନୀଙ୍କ ସମ୍ପତ୍ତି, ସପ୍ତାହକେ ରୋଜଗାର କରୁଛନ୍ତି 6,000 କୋଟି ଟଙ୍କା। ବକ୍ସ ଅଫିସରେ 50 କୋଟି ମାର୍କ ଅତିକ୍ରମ କଲା ଦ କାଶ୍ମୀର ଫାଇଲ୍, ପଞ୍ଚମ ଦିନରେ କଲା ସର୍ବାଧିକ ରୋଜଗାର। ମହିଳା ବିଶ୍ୱକପ୍, ଭାରତକୁ 4 ୱିକେଟ୍ରେ ପରାସ୍ତ କଲା ଇଂଲଣ୍ଡ।